ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଯଦି ପ୍ରଥମ କରି ଆମ ଚ୍ୟାନେଲ୍କୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅନ୍ କରିଦେବେ। ତ ଆଜି ଆମେ ରୋଷେଇ କରିବା ଟେଷ୍ଟି ଟେଷ୍ଟି କଖାରୁ ଫୁଲ ଭଜା। ତ ଦେଖନ୍ତୁ, ମୁଁ ନେଇଛି କଖାରୁ ଫୁଲ। ଏଇପଟେ ବସେଇଦେବା ଆମେ କଡ଼େଇ। କଡ଼େଇରେ ଦେଖନ୍ତୁ, ତେଲ ଗରମ କରିଦେବା। ତ ଦେଖନ୍ତୁ, ତେଲ ଗରମ କଲି, ତାପରେ ପକାଇଲି ସୋରିଷ। ଏଇ ଯେଉଁ ମୁଁ କରୁଛି, ଏଇଟା ହେଉଛି ଜେଜେମା ସମୟର, ଜେଜେମା ଷ୍ଟାଇଲ୍ର କଖାରୁ ଫୁଲ ଭଜା। ଆପଣମାନେ ବହୁତ ଭେରାଇଟିର ଖାଇଥିବେ, କିନ୍ତୁ କେବେ ଦିନେ ଏମିତି କରିକି ଖାଆନ୍ତୁ। ତ କଖାରୁ ଫୁଲକୁ ମୁଁ ସେଇଟା ଫାଡ଼ି ଦେଇଛି ଆଉ ଦେଖନ୍ତୁ, ସଫା ପାଣିରେ ଧୋଇକି ଚିପୁଡ଼ିକି ଏବେ ରଖିଦେଇଛି। ତ ଏବେ କ'ଣ କଲା, ଆମେ ସେଇ ଯେଉଁ ଫୁଟଣରେ ପକାଇଦେବା, ଯେଉଁ ରସୁଣ ଶୁଖିଲା, ମାନେ ସୋରିଷ ତେଲ, ଶୁଖା ମରିଚ ଆଉ ରସୁଣ ଯେଉଁ ଫୁଟଣ ଥିଲା, ତାପରେ କଖାରୁ ଫୁଲକୁ ପକାଇଦେବା। ଆଜିକା ଡେଟ୍ରେ ଦେଖନ୍ତୁ, ମାନେ ଲୋକ ବହୁତ ଡେଭଲପ୍ କଲେଣି, ବହୁତ ପ୍ରକାର କଖାରୁ ଫୁଲ ଭଜା ଖାଉଛନ୍ତି। କିନ୍ତୁ ଆଗରୁ ଜେଜେମା ସମୟରେ ଲୋକ କ'ଣ କରୁଥିଲେ? କେବଳ ସୋରିଷ ତେଲ ଟିକେ ଆଉ ସୋରିଷ ଟିକେ, ଶୁଖା ମରିଚ 2ଟା ଆଉ ରସୁଣ, ତାକୁ କେବେ ଫୁଟଣ ଦେଇକି କରନ୍ତୁ, ଏମିତି ସାଦାରେ କେବେ କରନ୍ତୁ, ଆଉ ଗୋଟେ କଂସା ଜାଗାରେ, ମାନେ 2 କଂସା ପଖାଳ ଭାତ ଆପଣମାନେ ଖାଇଦେବେ। ବହୁତ ହି ସ୍ୱାଦିଷ୍ଟ ହୋଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଆଉ ଗୋଟେ କଥା, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲ୍କୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏମିତିଆ ସୁନ୍ଦର ସୁନ୍ଦର ରେସିପି ସବୁବେଳେ ଆମ ଚ୍ୟାନେଲ୍ରେ ଆସେ। ତ ଯେହେତୁ ମୁଁ ପୁରା ଚିପୁଡ଼ିକି କରିଦେଇଥିଲି, ପାଣି ଆଉ ବେଶୀ ନାହିଁ। ଏମିତି ପାଣି ଟିକେ ଶୁଖିଯିବ। ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ୟାକୁ ଘାଣ୍ଟିବେ। ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ବା କେଉଁ ରେସିପି ଦେଖିବା ପାଇଁ ଭଲ ପାଆନ୍ତି, କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ଶେଷ ଦେଖିଦେଲେ ଧନ୍ୟବାଦ।